କୋରାପୁଟରେ ଏବେ ଚାଷୀଙ୍କୁ ସାର ଚିନ୍ତା। ଆଦିବାସୀମାନେ ଚାଷ ପ୍ରତି ଆକୃଷ୍ଟ ହେଉଥିବା ବେଳେ ସାରର ଚଢ଼ା ଦର ଚାଷୀଙ୍କୁ ଚିନ୍ତାରେ ପକାଉଛି। ସରକାରଙ୍କ ନିୟମ ଅନୁସାରେ ଏକର ପିଛା ତିନି ବସ୍ତା ଡିଏଫ୍ ଓ ତିନି ବସ୍ତା ୟୁରିଆ ମିଳିବ, କିନ୍ତୁ ଚାଷୀଙ୍କୁ ମିଳୁଛି ମାତ୍ର ଗୋଟିଏ ବସ୍ତା ଡିଏଫ୍ ଓ ଗୋଟିଏ ବସ୍ତା ୟୁରିଆ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଗୋଟିଏ ବସ୍ତା ଡିଏଫ୍ ଓ ଗୋଟିଏ ବସ୍ତା ୟୁରିଆ ନେଇ କ'ଣ କରିବି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଆବଶ୍ୟକ ଅନୁସାରେ ଚାଷୀଙ୍କୁ ସାର ମିଳିବା ନେଇ ଦାବି କରିଛନ୍ତି ଚାଷୀ। ସାର ପାଇଁ ତ ହେଲେ କେତେ ଟଙ୍କା ଲାଗେ ବସ୍ତା? 1350। କେତେ ବସ୍ତା ଦେବା କଥା? ଏକର ପିଛା 4 ବସ୍ତା ଖାଉଛନ୍ତି କାହିଁକି ସେ ଦୋକାନରେ ବିକୁଛନ୍ତି? 2 ବସ୍ତା ଦେଉଛି। 5 ବସ୍ତା ଦେବା କଥା। ଏବେ କେତେ ବସ୍ତା ଦେଉଛି? ଏବେ ଏକରକୁ 4 ବସ୍ତା ଦେଉଛି। ସେପଟେ ଏନେଇ ପ୍ରଶ୍ନ କଲେ ବିରକ୍ତି ପ୍ରକାଶ କରୁଛନ୍ତି କିମିରି ଗୁମ୍ପା ଲ୍ୟାମ୍ପ ଏମ୍ଡି। ଏକର ପିଛା କେତେ ଦେବା କଥା ପଚାରିଲେ ଆମ ପାଖରେ ହିସାବ ନାହିଁ ବୋଲି କହୁଛନ୍ତି ଲ୍ୟାମ୍ପ ଏମ୍ଡି। କୃଷି ବିଭାଗ ଯେତିକି କହୁଛି ସେତିକି ଦେଉଛୁ ବୋଲି କହିଛନ୍ତି। ବଳକା ସାର କଳା ବଜାରୀ ପାଇଁ ଚେଷ୍ଟା କରୁଥିବେ ସେଥିପାଇଁ ଏପରି କରୁଥିବେ ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ସେ ବି କ୍ୟାମେରା ଆଗରେ କହିବାକୁ ରାଜି ହେଉନାହାନ୍ତି। ସେପଟେ ବିରୋଧୀ ବି ସମାନ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରେ ଯେତିକି ଲ୍ୟାମ୍ପ ଅଛି ସବୁଠାରୁ ଦୁର୍ନୀତିଗ୍ରସ୍ତ କାକିରିଗୁମା କଳା ବଜାରୀ ହର୍ଲୁଟ୍ କରି ଦେଉଛନ୍ତି। ସେଠି ଗତ 3 ମାସ ତଳେ କାକିରିଗୁମା ଲ୍ୟାମ୍ପ ଏମ୍ଡି ଦାୟିତ୍ୱରେ ଯିଏ ଅଛି ସେ ସସ୍ପେଣ୍ଡ ହୋଇଥିଲେ। କେଉଁ ଭଳିଆ ସଲା ସୁତରା କରିକରି ସେମାନେ କଲେ ମୁଁ ତ ଜାଣିନି, କିନ୍ତୁ ଚାଷୀ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ଆଉ ତାକୁ ଆଉ କହିଲେ ବି କହି ହେବନି। ତେବେ ଏହି ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ବଶିଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।